ଆଗସ ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ନିବେଦିତା ଦଶମ ବନ୍ଧୁ ଆମେ ପ୍ରତିଦିନ କରୋନା ସମ୍ବନ୍ଧରେ ଆଲୋଚନା କରୁଛନ୍ତି ଆଉ ଆଲୋଚନା ଏଥିପାଇଁ କରୁଛନ୍ତି କାହିଁକି ନା ବର୍ତ୍ତମାନ ପୁରା ଦେଶ କଥା କହିବା ପୁରା ରାଜ୍ୟ କଥା କହିବା ପୁରା ବିଶ୍ୱ କଥା କହିବା ଯେ ସବୁଠି ବର୍ତ୍ତମାନ ଦ୍ୱିତୀୟ ଲହର ଦେଖିବାକୁ ମିଳିଛି ପ୍ରଥମ ଲହରକୁ ଆମେ ସମସ୍ତେ ଅଳ୍ପେ ବହୁତେ ଯୁଝି ହୋଇଛନ୍ତି ଏବଂ ବର୍ତ୍ତମାନ ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି ଯେମିତି ଆମେ ଆଲୋଚନା କରିବା ଯେ ଡରାଉଛି କରୋନା ବର୍ତ୍ତମାନ ସ୍ଥିତି ଏଭଳି ହେଲାଣି ଯେ ବର୍ତ୍ତମାନ ଠାରୁ ଯଦି ଆମେ ସଚେତନ ନ ହେବା ତେବେ ସ୍ଥିତି ଗମ୍ଭୀର ହୋଇପାରେ ଏକଥା କାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ରାଜ୍ୟମାନଙ୍କୁ କୁହାଯାଇଛି ଯେ ଯଦି ଆମେ ସତର୍କ ନ ହେଉଛେ ସ୍ଥିତି ସାଂଘାତିକ ହେଉଛି ତେଣୁ ଏବେଠାରୁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ ଆଜିର ଯାହା ଅପଡେଟ୍ ରହିଛି ଜଣାଇ ଦେବା ପାଇଁ ଚାହିଁବି ଯେହେତୁ ସୀମାନ୍ତ ଅଞ୍ଚଳ ରାଜ୍ୟ ପାଇଁ ଚିନ୍ତା ବଢ଼ାଉଛି ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛନ୍ତି ସେଠାରୁ ଯେଉଁମାନେ ଆସୁଛନ୍ତି ସେମାନେ କେଉଁଠି ନା କେଉଁଠି ବିପଦ ସୃଷ୍ଟି କରୁଛନ୍ତି ଯେଉଁଥିପାଇଁ ଆଜି ଛତିଶଗଡ଼ ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିବେ କ'ଣ ପ୍ରକୃତରେ କରାଯାଇପାରିବ କେମିତି ଏହାକୁ ରୋକାଯାଇପାରିବ ଏସବୁ ବିଷୟରେ ଆଲୋଚନା ମଧ୍ୟ ହେବ ତେବେ ଗତକାଲି ରାଜ୍ୟରେ ଯେଉଁଭଳି ଭାବେ 218 ପଜିଟିଭ୍ ସାମ୍ନାକୁ ଆସିଥିବା ଆଉ ଲଗାତାର ଭାବେ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ପଜିଟିଭ୍ ଆସୁଛନ୍ତି ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ରୁପ ସାମନ୍ତରାୟ ଆମ ସହିତ ଭୁବନେଶ୍ୱରରୁ ଯୋଡ଼େଇଛନ୍ତି ସତ୍ରୁପା ଗୋଟେ କଥା ହେଉଛି ଗୋଟିଏ ପଟେ ସ୍ଥିତି ବିଗଡ଼ୁଛି ଏପଟେ ଟେଷ୍ଟିଂ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି କିନ୍ତୁ ବଡ଼ କଥା ହେଉଛି ଯେ ଦ୍ୱିତୀୟ ଲହର ଆସିଗଲାଣି କିନ୍ତୁ ଲୋକଙ୍କ ଭିତରେ ସେ ସଚେତନତା ରହୁନି ଖାମଖିଆଲି ଭାବେ ରାସ୍ତାଘାଟରେ ଲୋକେ ବୁଲୁଛନ୍ତି ବିନା ମାସ୍କରେ ବୁଲୁଛନ୍ତି ଯଦି କହିବା ଯେ ରାଜନୈତିକ ଯେଉଁ ରାଲି ହେଉଛି ସେଠାରେ ମଧ୍ୟ ବେଶ ସମାବେଶ ଦେଖିବାକୁ ମିଳୁଛି କିନ୍ତୁ ଲୋକଙ୍କ ଭିତରେ ସଚେତନତା ରହୁନି ଆଉ କେତେ ଅବସ୍ଥା ହେଲେ ଲୋକେ ସଚେତନ ହେବେ ନିହାତି ଭାବରେ ନିବେଦିତା ଯାହା ଆପଣ କହୁଥିଲେ କି ଦେଖନ୍ତୁ ଲଗାତାର ଭାବରେ ଯେଉଁ ପାରା ରହିଛି ବା କରୋନାର ଗ୍ରାଫ ରହିଛି ପୁଣି ଥରେ ସଂକ୍ରମଣ ଉପରମୁହାଁ ହେଇଛି 200ରୁ ଉପରକୁ ସଂକ୍ରମଣ ଦେଖିବାକୁ ମିଳିଥିଲେ ରାଜଧାନୀ ଏବଂ ଖୋର୍ଦ୍ଧା ଜିଲ୍ଲା କଥା ତ ଧୀରେ ଧୀରେ ଆହୁରି ସଙ୍ଗୀନ ହେବାରେ ଲାଗିଛି ଏବଂ ରାଜଧାନୀର କଥା ଯଦି ଆମେ ଖାସ କରି ରାଜଧାନୀର କଥା କହିବା ବିଭିନ୍ନ ମଲ୍ ଠାରୁ ଆରମ୍ଭ କରିକି ଦୋକାନ ପର୍ଯ୍ୟନ୍ତ ସବୁ ଜାଗାରେ ଲୋକେ ଖୁଲମ୍ ଖୁଲା ବୁଲୁଛନ୍ତି ଏବଂ ବିଭିନ୍ନ ଜୋନ୍ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ରହୁଛି ତାହା ଘୋଷଣା ନ କରାଯାଇକି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି କାରଣ ବର୍ତ୍ତମାନ ସ୍ଥିତିରେ ଲକଡାଉନ୍ ସଟ୍ଡାଉନ୍ କରିବା ସମ୍ଭବପର ନୁହେଁ ବୋଲି ସରକାର ମଧ୍ୟ ପୂର୍ବରୁ କହିଛନ୍ତି କିନ୍ତୁ ଲୋକେ ମାସ୍କ ପିନ୍ଧିବା ସଚେତନ ହେବା ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି କିନ୍ତୁ ଆଜି ମଧ୍ୟ ଦେଖନ୍ତୁ ଯେତେବେଳେ ଆମେ ସକାଳୁ ଗ୍ରାଉଣ୍ଡରେ ରହିଥିଲୁ ନିବେଦିତା ତ ଆଜି ଯେହେତୁ କି ବୁଧବାର ରହିଛି ତ ବିଭିନ୍ନ ଜାଗାଗୁଡ଼ିକ ରହିଛି ଯେଉଁ ଆମିଷ ବଜାରଗୁଡ଼ିକ ରହିଛି ଆମିଷ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି କାଁ ଭାଁ ଗୋଟେ ଦୁଇ ଜଣ ପୋଲିସ ବୁଲୁଛନ୍ତି ଏବଂ ଲୋକକୁ ସଚେତନ କରୁଛନ୍ତି କିନ୍ତୁ ଯେଉଁ ରାସ୍ତା ଉପରେ ଯେଉଁ ମାଛ ମାର୍କେଟ ଗୁଡ଼ିକ ବସିଥାଏ ବୁଧବାର ଦିନ ବା ଆମିଷ ଯେଉଁଦିନ ଲୋକେ ଖାଇଥାନ୍ତି ସେଦିନ ଗୁଡ଼ିକରେ ଯେଉଁ ରହିଥାଏ ବୁଧବାର ଆଜି ଖାସ କରି ଯେତେବେଳେ ବୁଧବାର ରହିଛି ତ ପ୍ରବଳରୁ ଅତି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଲୋକଙ୍କ ମୁହଁରେ ସଚେତନତାର ତ କଥା ଅଲଗା କଥା ରହିଛି ମାସ୍କ ପର୍ଯ୍ୟନ୍ତ ତାଙ୍କ ମୁହଁରେ ନାହିଁ ଏବଂ ବିଭିନ୍ନ କାଲି ମଧ୍ୟ ବିଏମ୍ସି ପକ୍ଷରୁ ପୁଣି ଥରେ ରଣନୀତି ପ୍ରସ୍ତୁତ ହୋଇଛି ପୂର୍ବରୁ ବି ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି କେବଳ ରଣନୀତି ପରେ ରଣନୀତି ପ୍ରସ୍ତୁତ ହେଉଛି କିନ୍ତୁ କୌଣସି ବି ପ୍ରକାରରେ ଯେଭଳି ଭାବରେ ପୂର୍ବରୁ ଚେକିଂ ହେଉଥିଲା ବର୍ତ୍ତମାନର ସ୍ଥିତି ତାହା ଆଉ ନାହିଁ ଏନ୍ଫୋର୍ସମେଣ୍ଟ ଟିମ୍ ଠିକ୍ ଭାବରେ କାମ କରିପାରୁନାହିଁ ଯାହାଫଳରେ ଲୋକେ ଆହୁରି ଖାମଖିଆଲ ଭାବରେ ବୁଲୁଛନ୍ତି ଏବଂ ଯେଉଁ ରହିଛି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା ଦେଖନ୍ତୁ ଗୋଟେ ହେଉଛି କ୍ୱାରେଣ୍ଟାଇନ୍ରୁ ପଜିଟିଭ୍ ହେବା ଆଉ ଗୋଟେ ହେଉଛି ଲୋକାଲ୍ କଣ୍ଟାକ୍ଟ ବା ଗୋଷ୍ଠୀ ସଂକ୍ରମଣରୁ ହେବା ତ ଯଦି ଆମେ ଲଗାତାର କିଛି ଦିନର ଯଦି ଦେଖିବା ଗ୍ରାଫକୁ ଦେଖିବା ଲୋକେ ଅଧିକ ଯେଉଁ ହେଉଛନ୍ତି ପଜିଟିଭ୍ ସେଇ ଲୋକାଲ୍ କଣ୍ଟାକ୍ଟ ବା ଗୋଷ୍ଠୀ ସଂକ୍ରମଣରୁ ହେଉଛନ୍ତି ତ କେଉଁଠି ନା କେଉଁଠି ସଂକ୍ରମଣର ମାତ୍ରା ଯେଉଁ ରହିଛି ତାହା ଅଧିକ ରହିଛି ଏବଂ ଗତକାଲି ମଧ୍ୟ ଯାହା ସୂଚନା ଦିଆଯାଇଥିଲା କି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେଉଁ ନୂଆପଡ଼ାରୁ ଯେଉଁ ଲୋକଗୁଡ଼ିକ ଯାଉଛନ୍ତି ନୂଆପଡ଼ା ଜିଲ୍ଲାରୁ ଛତିଶଗଡ଼କୁ ଯେଉଁମାନେ ଯାଉଛନ୍ତି ଯେହେତୁକି ସେଠି ଯେହେତୁକି ବର୍ଡ଼ର୍ ଏରିଆରେ ଲୋକଙ୍କର ବେଶୀ ଯିବା ଆସିବା ହୋଇଥାଏ ଯେହେତୁକି ମାର୍କେଟିଂ ପାଇଁ ଲୋକେ ଯାଇଥାନ୍ତି ଛତିଶଗଡ଼କୁ ବସ୍କୁ ସିଲ୍ କରିଦିଆଯାଇଛି ବୋଲି କୁହାଯାଉଛି ବସ୍ଗୁଡ଼ିକ ଆଉ ଯାଇପାରୁନାହାନ୍ତି ବର୍ଡ଼ର୍ରେ ବସ୍ ଆଉ ଯାତାୟାତ କରିପାରୁନାହିଁ କିନ୍ତୁ ଏଠି ବସ୍ ହେଲେ ବି ଏମିତି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ଲୋକେ ଚାଲି ଚାଲି ପଳେଇ ଆସନ୍ତି ତେଣୁ କିଭଳି ଭାବେ ଏଥିରେ ରୋକ ଲଗାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି ଯେଉଁଥିପାଇଁ ଆଜି ଛତିଶଗଡ଼ ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ମଧ୍ୟ ରହିଛି ସତର୍ପା ଫେରିବି ଆପଣଙ୍କ ପାଖକୁ ତେବେ ଅମିୟଙ୍କ ପାଖକୁ ଯିବାକୁ ଚାହିଁବି ଆମ ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି
ଅମୀୟ ରାଉରକେଲା ଏନ୍ଆଇଟିରେ ପଜିଟିଭର ଚିତ୍ର ସାମ୍ନାକୁ ଆସିଲା। ଗତକାଲି ମଧ୍ୟ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ଯଦିଓ ରାଉରକେଲାରେ ସ୍ଥିତି ସ୍ୱାଭାବିକ ରହିଛି କିନ୍ତୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଶେଷ କରି ସୀମାନ୍ତ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ସ୍ଥିତି ବିଗୁଡ଼ୁଛି। ତେଣୁ ରାଉରକେଲାରେ କେତେ ଲୋକେ ସଚେତନ ହେଲେଣି, ଲୋକଙ୍କ ଭିତରେ ସେ ଭୟ ଆସିଲାଣି କି? କାହିଁକିନା ଦେଖାଯାଇଥାଏ ଯେ ଭୟ ଆସିଲେ ହିଁ ଲୋକେ ସଚେତନ ହୁଅନ୍ତି। ନିଶ୍ଚିତ ଭାବେ ନିବେଦିତା, ଭୟ ଆସିଲେ ହିଁ ଲୋକେ ସଚେତନ ହୁଅନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଭୟ ରାଉରକେଲାବାସୀଙ୍କ ମନରେ ଦେଖିବାକୁ ମିଳିନି। କାରଣ ଏହା ଯଦି ମୁଁ ଲଗାତାର ଆପଣଙ୍କୁ କହିଆସୁଛି, ଏହା ପୂର୍ବ ବର୍ଷ ଯଦି କଥା ଦେଖିବା, ଯେଉଁ କରୋନାର ଫାଷ୍ଟ ଟ୍ରେନ୍ କଥା ଦେଖିବା, ତେବେ ସୁନ୍ଦରଗଡ଼ ଆଉ ରାଉରକେଲାର ସ୍ଥିତି ସାଂଘାତିକ ଥିଲା। ଠିକ୍ ଏହି ସମୟରେ ପ୍ରତ୍ୟେକ ଦିନ ଶହ ଶହ କରୋନା ପଜିଟିଭଙ୍କ ସଂଖ୍ୟା ସାମ୍ନାକୁ ଆସୁଥିଲା ରାଉରକେଲା ସହରରୁ। ତ ଏବେ ମଧ୍ୟ ଧୀରେ ଧୀରେ ଲଗାତାର ସେ ସ୍ଥିତି ଆଡ଼କୁ ଗତି କରୁଛି, ରାଜ୍ୟ ଗତି କରୁଛି, କରୋନା ଗ୍ରାଫ୍ ବଢ଼ିବାରେ ଲାଗିଛି। ଯଦିଓ ଏପର୍ଯ୍ୟନ୍ତ ରାଉରକେଲା ସହରର ଯେଉଁ ଗୋଷ୍ଠୀ ସଂକ୍ରମଣ, ଯେଉଁ କମ୍ୟୁନିଟି ସ୍ପ୍ରେଡ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି, ତେବେ ଯେଉଁ ଏନ୍ଆଇଟିରୁ ପାଖାପାଖି 14 ଜଣ ପଜିଟିଭ୍ ଆସିଛନ୍ତି, ତାଙ୍କର ଟେଷ୍ଟ ପାଖାପାଖି ଆହୁରି ମଧ୍ୟ 2000 ଟେଷ୍ଟ ବାକି ଅଛି। ମାତ୍ର 800 ଟେଷ୍ଟ ଏପର୍ଯ୍ୟନ୍ତ କରାହେଇଛି, ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ଟେଷ୍ଟ ଏପର୍ଯ୍ୟନ୍ତ ସରିନି। ତେବେ ସମସ୍ତଙ୍କର ଟେଷ୍ଟ ସରିଲା ପରେ ଏ ଗ୍ରାଫ୍ ଆହୁରି ବଢ଼ିବ ବୋଲି ଯାହା ଆଶଙ୍କା କରାହେଉଛି। ଏ ନେଇ ମଧ୍ୟ କାଲି ଏନ୍ଆଇଟିରେ ଯେଉଁ ବୃଦ୍ଧଦର ବୈଠକ ଘଟିଥିଲା, ତା ପାଇଁ ଏକ ସର୍ଭେଲାନ୍ସ ଟିମ୍ ମଧ୍ୟ କରାହେଇଛି, ଟେଷ୍ଟ ସଂଖ୍ୟା ବଢ଼ାଯାଇଛି। ଲଗାତାର ଅତିରିକ୍ତ ଜିଲ୍ଲାପାଳ ଆଉ ଜିଲ୍ଲାପାଳ ଗସ୍ତ କରୁଛନ୍ତି, ଏନ୍ଆଇଟି ବରିଷ୍ଠ ଅଧିକାରୀଙ୍କ ସହିତ ଡିସ୍କସନ୍ କରୁଛନ୍ତି ଏ ବିଷୟରେ, କେମିତି ଏନ୍ଆଇଟିର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସଂକ୍ରମଣର ଯେଉଁ ଟ୍ରେସ୍ କରିହେବ, ଆଉ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିହେବ, ଆଉ ତାଙ୍କର ଟେଷ୍ଟ ମଧ୍ୟ ବଢ଼ାଇହେବ। ଅନ୍ୟପଟେ ଯଦି ଆମେ ରାଉରକେଲା ସହର କଥା କହିବା, ଯେହେତୁ ରାଉରକେଲା ସହର ଏକ ସୀମାନ୍ତ ସହର, ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଲାଗିଛି ଏହାର ବର୍ଡର, ତେଣୁକରି ଏଠି ଲୋକମାନଙ୍କର ଯେଉଁ ଅନ୍ୟ ରାଜ୍ୟରୁ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରୁ ଏ ରାଉରକେଲା ସହରକୁ ଅଧିକାଂଶ ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। ତେବେ ଏହା ଉପରେ କିଭଳି ରୋକ ଲଗାଇବ ପ୍ରଶାସନ, ସେ ଦିଗରେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇନି। ଯଦିଓ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି, ଆମେ ବର୍ଡରରେ ଚେକିଂ କରୁଛୁ, ଅନ୍ୟାନ୍ୟ ଚେକିଂ କରୁଛୁ, କିନ୍ତୁ ଚେକିଂ ବ୍ୟବସ୍ଥା ଯେମିତି ଦୃଢ଼ ହେବା କଥା, ସେ ଚେକିଂ ବ୍ୟବସ୍ଥା ଏପର୍ଯ୍ୟନ୍ତ ନଜରକୁ ଆସିନି, ସାମ୍ନାକୁ ଆସିନି, ଯାହା ଅନ୍ୟ ଏକ କାରଣ ହୋଇପାରେ ଆଗାମୀ ଦିନରେ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇବା ନେଇ। ତେବେ ଆଉ ଯେଉଁ ଲୋକଙ୍କ କଥା ରହିଲା, ଲୋକ ଏପର୍ଯ୍ୟନ୍ତ ବେପରୁଆ, ସମ୍ପୂର୍ଣ୍ଣ ଭାବରେ ଲୋକ ସଚେତନ ହୋଇନାହାନ୍ତି, ଲୋକଙ୍କ ମନରେ ସେ ଭୟ ଦେଖିବାକୁ ମିଳିନି। କାରଣ ଏକ ପ୍ରକାର ଲୋକମାନେ ଭୁଲିଗଲେଣି, କରୋନା ପଳାଇଗଲାଣି ବୋଲି ତାଙ୍କ ମନରେ ଏକ ପ୍ରକାର ଆଶା ବାନ୍ଧିଲାଣି। ତେଣୁକରି କିନ୍ତୁ ଯେଉଁ ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ଲୋକଙ୍କ ମନରେ ଭୟ ସୃଷ୍ଟି କରିନି, ଯାହାର ସଚେତନତାର ମଧ୍ୟ ଘୋର ଅଭାବ ରହିଛି। ତେବେ ପ୍ରଶାସନିକ ସ୍ତରରେ ସଚେତନ କରାହେଉଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ଏନ୍ଫୋର୍ସମେଣ୍ଟର ଯେଉଁ କଥା କହିବା, ଆମେ ଏନ୍ଫୋର୍ସମେଣ୍ଟ ସେମିତି ଦେଖିବାକୁ ମିଳୁନି, ଯେମିତି ମାସ୍କ ଚେକିଂ କଡ଼ାକଡ଼ି ହେବା କଥା, କିମ୍ବା ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ। ଆପଣ କ'ଣ କହିବା କଥା ଯେ ପ୍ରଶାସନିକ ସ୍ତରରେ ଆପଣ ସେତିକି ତତ୍ପରତା ଦେଖୁନାହାନ୍ତି? ଆମେ ଜାଣିଛନ୍ତି ଯେ ଆପଣ ଯଦି କହିବେ କି ପ୍ରଥମ ଲହରରେ ଆମେ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ସ୍ଥିତି ବିଗିଡ଼ିବାକୁ ଲାଗିଲା, ସେତେବେଳେ ପ୍ରଶାସନ ତତ୍ପରତା ଦେଖେଇଲା, କଡ଼ା ଚେକିଂ କଲା, କିଭଳି ଯେଉଁ ଅମାନିଆ ରହିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ ଗୋଟିଏ ପଟେ କେନ୍ଦ୍ର ସରକାର କହୁଛନ୍ତି ବର୍ତ୍ତମାନ ସ୍ଥିତି ସାଙ୍ଘାତିକ ହେବାକୁ ଲାଗିଛି, ଏବେଠାରୁ ସଚେତନ ହେବାକୁ ପଡ଼ିବ, ବିଭିନ୍ନ ରାଜ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ଯେ କାର୍ଯ୍ୟାନୁଷ୍ଠାନ କଟକଣାକୁ ଠିକ୍ ରୂପେ କରିବା ପାଇଁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ସେ ଶେଷ ଥର ପାଇଁ ଜାଣିବାକୁ ଚାହିଁବି ଯେ ରାଉରକେଲାରେ ପ୍ରଶାସନର ତତ୍ପରତାକୁ ଆପଣ କିଭଳି ଦେଖୁଛନ୍ତି? ନିଶ୍ଚିତ ଭାବେ ନିବେଦିତା, କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାଜ୍ୟକୁ, ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆହେଉଛି ଆଉ ଅନୁରୋଧ ମଧ୍ୟ କରାହେଉଛି, କରୋନାର ଯେଉଁ ଦ୍ୱିତୀୟ ଲହରକୁ କଣ୍ଟ୍ରୋଲ କରିବା ଦିଗରେ ଠୋସ୍ ପଦକ୍ଷେପ ନେବା ପାଇଁ ଆଉ ଯେଉଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ, ଏକୁ ନେଇ ଯେତେ ତତ୍ପର ହେବା କଥା, ସେ ତତ୍ପରତା ଏପର୍ଯ୍ୟନ୍ତ ପ୍ରକାଶ ପାଉନି। କାରଣ ସେମାନଙ୍କ ଲୋକଙ୍କୁ କେବଳ ସଚେତନ ହିଁ କରାଉଛନ୍ତି, ସବୁବେଳେ ଦେଖାଯାଇଛି ଯେପର୍ଯ୍ୟନ୍ତ ସ୍ଥିତି ବିଗିଡ଼ିବ, ଯେତେବେଳେ ଏନ୍ଫୋର୍ସମେଣ୍ଟ ନ ହେବ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେତେବେଳେ ବେପରୁଆ କେବେ ସାବାଡ଼ ହୋଇନଥାନ୍ତି। ତେଣୁକରି ସେ ଏନ୍ଫୋର୍ସମେଣ୍ଟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି, ଯେଉଁଥିପାଇଁ ଲୋକଙ୍କ ମନରେ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହେଉନି। ପ୍ରଶାସନକୁ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି, କାହିଁକିନା ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ପ୍ରତିଦିନ 200ରୁ ଅଧିକ ପଜିଟିଭ ରାଜ୍ୟରେ ସାମ୍ନାକୁ ଆସୁଛନ୍ତି। ବହୁତ ଧନ୍ୟବାଦ ଜଣାଇବି ଅମୀୟ ରଞ୍ଜନ ପରିଡ଼ା, ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଥିଲେ, ଆମ ସହିତ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପୂର୍ବରୁ ଅନେକ ବାର ଆମେ ସମ୍ବନ୍ଧରେ ଆଲୋଚନା କରିଛନ୍ତି ଏବଂ ଆପଣ ଜାଣିଥିବେ ଯେ ପ୍ରଥମ ଲହର ଯେତେବେଳେ ଆସିଥିଲା ଯେ ତାକୁ ସମସ୍ତେ ପ୍ରଥମେ ଖ୍ୟାମଖ୍ୟାଲି ଭାବେ ନେଲେ, ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଗଲା, କଟକଣା ଲଗାଗଲା, ଯେଉଁଥିପାଇଁ କଟକଣା ଲାଗିବା ପରେ ଲୋକଙ୍କ ମଧ୍ୟରେ ସଚେତନତା ଆସିଲା ଏବଂ ସ୍ଥିତି ସ୍ୱାଭାବିକ ହେଲା। ପୁଣି କୋଟାକୋଟି ସେଇ ଖ୍ୟାମଖ୍ୟାଲି ମନୋଭାବ ଆଜି ପୁଣି ଥରେ ବିପଦକୁ ଡାକି ଆଣିଛି, କଟକର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, କଟକ ସହରରେ ଧୀରେ ଧୀରେ ପୁଣି କରୋନା ଗ୍ରାଫ ଉପରକୁ ଯାଉଛି। ଆପଣ ଜାଣିଥିବେ କାଲି କଟକ ସହର କଥା କହିବା, କାଲି 11 ଚିହ୍ନଟ ହୋଇଥିଲେ, ଆଜି ପୁଣି 13 ଚିହ୍ନଟ ହୋଇଥିବା ଯାହା ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ନିଶ୍ଚିତ ଭାବରେ ଯେଉଁ କଟକ ସହର କଥା କହିବା, ବେଶ କରି ଶିକ୍ଷାନୁଷ୍ଠାନ ପ୍ରଥମେ ଦେଖିବେ, ଯେଉଁ ପ୍ରାୟ ଯେଉଁ ଘରେ ଶିକ୍ଷାନୁଷ୍ଠାନ ଥିଲା ପାଖାପାଖି, ସେଠୁ ପ୍ରଥମେ 12 ଜଣ, ତା'ପରେ 13 ଜଣ, ତା'ପରେ ଏଭେନ୍ସା କଲେଜ 6 ଜଣ, ଏବଂ କାଲି ମଧ୍ୟ ଦେଖିଥିବେ ଯେଉଁ ବୋସ୍ କଲେଜ କଥା ମଧ୍ୟ, ସେଠୁ ମଧ୍ୟ ପାଖାପାଖି 3 ଜଣଙ୍କ ପଜିଟିଭ୍ ଚିହ୍ନଟ ହୋଇଥିଲା। ପାଖାପାଖି ଯେତେବେଳେ ତାଙ୍କୁ ସେ ବୋସ୍ କଲେଜ 3 ଜଣ ଚିହ୍ନଟ ହୋଇଥିଲେ, ସେ ଯେଉଁ ହଷ୍ଟେଲରେ ପ୍ରାୟ 400 ପିଲା ଥିଲେ, ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ସମସ୍ତଙ୍କର ରିପୋର୍ଟ ନେଗେଟିଭ କାଲି ଆସିଛି ବୋଲି ସୂଚନା ମିଳିଛି ସିଏମ୍ସି ପକ୍ଷରୁ। କିନ୍ତୁ ବଡ଼ କଥା, ଯେଉଁ ଲୋକାଲ କଣ୍ଟାକ୍ଟ କେସ୍ କଥା କହିବା, ତାହା ମଧ୍ୟ ଧୀରେ ଧୀରେ କଟକ ସହରରେ ବଢ଼ୁଛି। ସେଥିପାଇଁ ମଧ୍ୟ କଟକ ସହରବାସୀଙ୍କ ମନରେ ଭୟ ନାହିଁ, କାରଣ ଆପଣ ଜାଣିଥିବେ ଯେତେବେଳେ କଟକଣା କୋହଳ ହେଲା, ଲୋକ ଖାମଖିଆଲ ଭାବରେ ବାହାରେ ବୁଲିଲେ, ଏବଂ ଯେଉଁ ଭିଡ଼ ସ୍ଥାନ, ମଲ୍ କଥା କୁହନ୍ତୁ, ଯେଉଁ ଷ୍ଟ୍ରିଟ୍ ଫୁଡ଼୍ କଥା କୁହନ୍ତୁ, ସନ୍ଧ୍ୟା ସମୟରେ ସେ ସବୁରେ ଆପଣ ଜାଣିଥିବେ କୌଣସି ପ୍ରକାର ସାମାଜିକ ଦୂରତା ହେଉ, ମାସ୍କ ହେଉ, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ସେମାନଙ୍କର ସେ ଠିକ୍ ଢଙ୍ଗରେ ପିନ୍ଧିବା ହେଉ, ଏସବୁ କେହି ମାନୁନାହାନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଟକ ସହରରେ ଧୀରେ ଧୀରେ ସେ ଗ୍ରାଫ ରହିଛି, ତାକୁ ଧୀରେ ଧୀରେ ବଢ଼ୁଛି, ଏବଂ ବେଶ କରି ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁ ଯେଉଁ ଗାଇଡ଼ଲାଇନ୍ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର, ତାକୁ କୌଣସି ଶିକ୍ଷାନୁଷ୍ଠାନ ମାନୁନାହାନ୍ତି। ଯେମିତି ଥର୍ମାଲ ସ୍କାନିଂ କଥା କୁହନ୍ତୁ, ସାନିଟାଇଜେସନ୍ କଥା କୁହନ୍ତୁ, ଆଉ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ସେଠି ମଧ୍ୟ କାହାର ଯଦି ଲକ୍ଷଣ ଦେଖାଉ, ସେଠି ତାଙ୍କର ଟେଷ୍ଟ କରିବା କଥା କୁହନ୍ତୁ, ଏସବୁ ଦେଖାଯାଉନି, ଯାହାଫଳରେ ଶିକ୍ଷାନୁଷ୍ଠାନ ମଧ୍ୟରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଧୀରେ ଧୀରେ। ଯେତେବେଳେ କରୋନା ଆପଣ ଜାଣିଥିବେ, ବିଶେଷ କରି ଟ୍ୱିନ୍ ସିଟି କଥା କହିବା, କଟକ ଏବଂ ଭୁବନେଶ୍ୱର ଗୋଟେ ସମୟରେ କଟକ ଇପିକ୍ ପଏଣ୍ଟ ରହିଥିଲା, ଯେଉଁଭଳି ଭାବେ ଖୋର୍ଦ୍ଧା ପରେ କଟକରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସୁଥିଲେ, ଆଉ ବର୍ତ୍ତମାନ ପୁଣି ଥରେ ସେଇ ସମାନ ସ୍ଥିତି ଆଡ଼କୁ ଆମେ ଯାଉଛନ୍ତି, ପୁଣି ଥରେ କଟକରୁ ସେଇ ମାତ୍ରାରେ ପଜିଟିଭ ସାମ୍ନାକୁ ଆସୁଛନ୍ତି। ତେବେ ପ୍ରଶାସନିକ ସ୍ତରରେ ଆପଣ କେତେ ତତ୍ପରତା ଦେଖୁଛନ୍ତି, କାହିଁକି ନା ଯେତେବେଳେ ମାର୍ଚ୍ଚ ପ୍ରଥମରୁ ଧୀରେ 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 ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା, ସେତେବେଳେ ବିଏମ୍ସି ପକ୍ଷରୁ, କ୍ଷମା କରିବେ, ସିଏମ୍ସି ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ କଟକଣା ଲଗାଗଲା ଏବଂ କଡ଼ା ଚେକିଂ କରାଗଲା, କିନ୍ତୁ ବର୍ତ୍ତମାନ ଆଉ ସେସବୁ ଦେଖିବାକୁ ମିଳୁନି। ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ତାହା ଦେଖିବାକୁ ମଧ୍ୟ ମିଳୁଛି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁଭଳି ଏନ୍ଫୋର୍ସମେଣ୍ଟ କରିବା କଥା, ତାହା ମଧ୍ୟ ଦେଖିବାକୁ ମିଳୁନି। କାରଣ ଆପଣ ଜାଣିଥିବେ କିଛି ଅମାନି ଅଛନ୍ତି, ଲକଡାଉନ ସଟଡାଉନ ବେଳେ ସେମାନେ ମଧ୍ୟ ବାହାରେ ବୁଲୁଥିଲେ, ପୋଲିସ ତାଙ୍କୁ ଧରୁଥିଲା, ଫାଇନ୍ କରୁଥିଲା ଏବଂ ବାଡ଼ାଉଥିଲା, କିନ୍ତୁ ଏବେ କଟକ ସେତେବେଳେ କଟକଣା କୋହଳ ହୋଇଛି, ସେସବୁ ଦେଖିବାକୁ ମିଳୁନି, ଯାହାଫଳରେ ବେପାରୁଆ ହୋଇଯାଇଛନ୍ତି। ଯେଉଁ ଗାଡ଼ି ଚଳା କଥା କୁହନ୍ତୁ, ଯେଉଁ କଟକ ସହରବାସୀ କୁହନ୍ତୁ, ଏନ୍ଫୋର୍ସମେଣ୍ଟ ଯେଉଁଭଳି ହେବା କଥା ସେଭଳି କରାଯାଉନି, କିଛି କିଛି ସ୍ଥାନ ଯଦି କରାଯାଉ ସେଠାରେ ପୁଣି ତା ପରବର୍ତ୍ତୀ ଅବସ୍ଥାରେ ଯାହାକୁ ସେଇଆ, କିନ୍ତୁ ଯେଉଁ ପ୍ରଶାସନ ସ୍ତରରେ ଯେଉଁଭଳି କରିବା କଥା, ଏନ୍ଫୋର୍ସମେଣ୍ଟ ପ୍ରତିଦିନ ଚେକିଂ କରିବା କଥା, ସେସବୁ କରାଯାଉନି। ଅନ୍ୟପଟେ ଲୋକ ମଧ୍ୟ ସଚେତନ ନାହାନ୍ତି, ଲୋକ ମଧ୍ୟ ବାହାରେ ବୁଲୁଛନ୍ତି ଏବଂ ଭିଡ଼ ସ୍ଥାନକୁ ଯାଉଛନ୍ତି, କେଉଁଠି ନା କେଉଁଠି ପ୍ରଶାସନ ସହିତ ଲୋକ ମଧ୍ୟ ସଚେତନ ହେବା ଆବଶ୍ୟକ। ଯଦି ଲୋକ ସଚେତନ ନୁହନ୍ତି ତାହେଲେ ଆପଣ ଜାଣିଥିବେ, ଯେମିତି ପୂର୍ବ ବର୍ଷ ଏଇଭଳି ଲକଡାଉନ ସଟଡାଉନ ଥିଲା, ପୁଣି ଫେରିପାରେ କୁହାଯାଇ ନପାରେ, କାରଣ ଧୀରେ ଧୀରେ ତଳେ କରୋନା ଗ୍ରାଫ ବଢ଼ୁଛି, ସେକେଣ୍ଡ ଲହର ହେଉଛି, ଏବଂ ଆପଣ ଜାଣିଥିବେ ଗୁଜୁରାଟ ଅନ୍ୟ ଅନ୍ୟ ସ୍ଥାନରେ ଲକଡାଉନ କେଉଁଠି 144 ମଧ୍ୟ ଯାହା ଲାଗୁ ହେଲାଣି। ଯଦି ସେମାନେ ପୁଣି ଓଡ଼ିଶାକୁ ଆସିବେ, ପୁଣି ଯଦି ସଂକ୍ରମଣ ବୃଦ୍ଧି, ପୁଣି କୁହାଯାଇପାରେ ପୁଣି ଲକଡାଉନ ସଟଡାଉନ ହୋଇପାରେ। ଯଦି ଲୋକ ସଚେତନ ନ ହେବେ, କଡ଼ାକଡ଼ି ଏନ୍ଫୋର୍ସମେଣ୍ଟ କରା ନଯିବ, ତାହେଲେ ହୁଏତ ଏ ସ୍ଥିତି ସାଙ୍ଘାତିକ ହେବ ଆଗକୁ, ଏବଂ ଲୋକଙ୍କ ମନରେ ଭୟ ଯେଉଁ ଥିଲା ତାହା ଛାଡ଼ି ଯାଇଛି, ପୁଣି ଗୋଟେ ଭୟ ଆସିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଟୀକା ଆସିବା ପରେ ଯେଉଁଭଳି ସଚେତନ ହେବା କଥା, ଟୀକା ନେଲା ପରେ ଯେଉଁ କୁହାଯାଉଛି ନେଲା ପରେ ଖାମଖିଆଲ ହେବା କଥା, କିନ୍ତୁ ଲୋକ ଯେହେତୁ ଭାବୁଛି ଟୀକା ଆସିଯାଇଛି, ମନୋଭାବ ଯୋଗୁଁ ପୁଣି ଥରେ ସ୍ଥିତି ବିଗିଡ଼ି ପାରେ ଏହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ଆମ କଟକ ପ୍ରତିନିଧି, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ। ପାଲଲହଡ଼ାରୁ ଯୋଡ଼ିଛନ୍ତି ହରିଶ୍ଚନ୍ଦ୍ର ଦାସ ଆମ ପ୍ରତିନିଧି। ତେବେ ହରିଶ୍ଚନ୍ଦ୍ର, ଆପଣ ଯାହା ସୂଚନା ଦେଇଛନ୍ତି, 7 ଦିନ ମଧ୍ୟରେ 24 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ 7 ଦିନ ପାଇଁ ସିଲ୍ କରାଯାଇଛି ଯେଉଁ ଅଞ୍ଚଳକୁ, ପ୍ରକୃତରେ କେଉଁ ଅଞ୍ଚଳରେ ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯଦିଓ ସିଲ୍ କରାଯାଇଛି, କିନ୍ତୁ ଲୋକଙ୍କ ମଧ୍ୟରେ ସେତିକି ସଚେତନତା ରହିଛି ନା ନାହିଁ? ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି? ଚନ୍ଦ୍ରଗଡ଼ ପଞ୍ଚାୟତ ରହିଛି, ସେ ବଡ଼ଝାର କଲୋନୀ ବୋଲି ଗୋଟେ ସାହି ରହିଛି, ସେ ସାହିରେ ପ୍ରଥମ କରୋନା ପଜିଟିଭ ବାହାରିଥିଲା 23 ତାରିଖରେ, ଗତ 23 ତାରିଖରେ। ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 24 ଜଣ ଗାଁରୁ ନିୟମିତ ଭାବରେ ବଢି ବଢି ଚାଲୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ସେଭଳି ଆଖିଦୃଶିଆ କୌଣସି ପଦକ୍ଷେପ ନିଆଯାଇନି, ଏବଂ ସେହି ସ୍ଥାନୀୟ ଲୋକଙ୍କର ସଚେତନତା ମଧ୍ୟ ଦେଖିବାକୁ ମିଳିବାକୁ ପାଇନି। ଖୋଲାମଖୋଲା ବୁଲୁଛନ୍ତି, କରୋନା ଯେଉଁ ଘରେ କରୋନା ରୋଗୀ ଅଛନ୍ତି ତାଙ୍କ ପରିବାର ଲୋକ ବାହାରେ ବୁଲୁଛନ୍ତି, ଏବଂ ବଡ଼ କଥା ହେଲା ସେ ଗାଁଟି ସହର ଠାରୁ ମାତ୍ର 1 କିଲୋମିଟର ଦୂରରେ, ଯାହାକି ସବୁବେଳେ ପାଲଲହଡ଼ା ସହର ସହିତ ଯୋଗାଯୋଗରେ ରହୁଛି। ତ କେଉଁଠି ନା କେଉଁଠି ଲୋକମାନେ ସବୁଦିନ ପାଲଲହଡ଼ାକୁ ଯାଉଛନ୍ତି, ଆଉ ଏ କରୋନା ବୃଦ୍ଧି ପାଇବାର ଆଶଙ୍କା ଦେଖାଯାଉଛି ନିୟମିତ। ନିହାତି, ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଦାସ, ପାଲଲହଡ଼ା ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ତେବେ ଶେଷ ଥର ପାଇଁ ସତରୂପାଙ୍କ ପାଖକୁ ଯିବାକୁ ଚାହିଁବି। ସତରୂପା,
ଯେ ଆଜି ଆପଣ ଯେଭଳି ଭାବେ କହୁଥିଲେ ଆଜି ଆମିଷବାର ରହିଛି, ବୁଧବାର ରହିଛି, ମାର୍କେଟରେ ଲୋକଙ୍କ ଭିଡ଼ ଜମୁଛି। ସତରୂପା ଆମେ ଯଦି କହିବା ଯେ ଯେତେବେଳେ ମାର୍ଚ୍ଚ ମାସ ଆରମ୍ଭ କଥା କହିବା ଯେ ରାଜଧାନୀରେ ଜଣେ ପଜିଟିଭ ସାମ୍ନାକୁ ଆସିଥିଲେ ଏବଂ ଆକ୍ଟିଭ କେସ୍ ଥିଲା 77। ବର୍ତ୍ତମାନ ମାର୍ଚ୍ଚ ଶେଷ ହେବାକୁ ବସିଲାଣି, ମାର୍ଚ୍ଚ 31 ତାରିଖ ଆଜି ହେଉଛି ଏବଂ ଆଜିର ସ୍ଥିତିକୁ ଯଦି ଆମେ ଆଲୋଚନାକୁ ନେବା, ସ୍ଥିତି କୋଟନା କୋଠି ବିଗୁଡ଼ୁଛି। ତେବେ ବଡ଼ କଥା ହେଉଛି ଯେ ପ୍ରଥମରେ ସଂକ୍ରମିତ ସାମ୍ନାକୁ ଆସିଲେ ବିଏମ୍ସି ପକ୍ଷରୁ, ପୋଲିସ ପକ୍ଷରୁ ଗୋଟେ କଟକଣା ଲଗାଗଲା, କଡ଼ା ଚେକିଂ କରାଗଲା, ବୋଧ ହୁଏ ପ୍ରଶାସନିକ ସ୍ତରରେ ସେତିକି ଅବହେଳା ସାମ୍ନାକୁ ଆସୁଛି ଯେଉଁଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ୁଛି ଏବଂ ଲୋକଙ୍କ ମଧ୍ୟରେ ସେତିକି ଭୟ ରହୁନି, ସଚେତନତା ରହୁନି, ଏହା କୁହାଯାଇପାରେ କି ସତରୂପା? ନିହାତି ଭାବରେ ନିବେଦିତା, ଦେଖନ୍ତୁ ଯେଉଁଭଳି ଭାବରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା କଥା, ପ୍ରଥମ ଲହରରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି ଭୁବନେଶ୍ୱର ମହାନଗର ନିଗମ, ଯାହାଫଳରେ ଲୋକଙ୍କ ବେପରୁଆ ମନୋଭାବ ଯେତିକି ରହିଥିଲା ତାହା ଦ୍ୱିଗୁଣା ହୋଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ନ ବଜାଇବା, ଏସବୁ ଦେଖିବାକୁ ମିଳୁଛି ଏବଂ ରାଜଧାନୀର ବିଭିନ୍ନ ଛକଗୁଡ଼ିକ ଠାରୁ ଆରମ୍ଭ କରିକି, ଆଉ ଖାସ୍ କରି ଯଦି ଆଜିର କଥା କହିବା, ଆଜି ଆମିଷ ବାର ରହିଛି, ବୁଧବାର ରହିଛି, ମାଛ ବଜାରଠୁ ଆରମ୍ଭ କରିକି ଯେଉଁ ଦୋକାନ ବଜାର ରହିଛି, ଆମିଷ ବଜାର ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କେବଳ 4 ନମ୍ବର ମାର୍କେଟରେ 2-3 ଜଣ ପୋଲିସ ଅଫିସରକୁ ଛାଡ଼ିଦେଲେ, ବାକି ଯେଉଁ ବାହାରରେ ଫୁଟପାଥରେ ଯେଉଁ ଆମିଷ ବଜାର ଗୁଡ଼ିକ ବସିଥାଏ ସେଠି ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସାମାଜିକ ଦୂରତା ରହୁନାହିଁ, ଲୋକେ ମାସ୍କ ପିନ୍ଧି ନାହାନ୍ତି, ସଚେତନ ନାହାନ୍ତି, ବା ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ତାହା କୌଣସି ଭାବରେ ହୋଇପାରୁନାହିଁ। ଅନ୍ୟପଟେ ରାଜଧାନୀର ବିଭିନ୍ନ ଏପାର୍ଟମେଣ୍ଟ ଗୁଡ଼ିକ ଯେଉଁ ରହିଛି, ଏପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ କରୋନାର ପଜିଟିଭ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଗତକାଲି ଯେଉଁ ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ବାଲାଜୀ ଏପାର୍ଟମେଣ୍ଟ ରହିଛି ସେଠୁ ମଧ୍ୟ 3 ଜଣ ପଜିଟିଭ ବାହାରିଛନ୍ତି। ଏବଂ ଶିକ୍ଷାନୁଷ୍ଠାନ କଥାଗୁଡ଼ିକ ଯଦି କହିବା, ବିଭିନ୍ନ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ପ୍ରାଇଭେଟ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ କରୋନାର ଗ୍ରାଫ ଧୀରେ ଧୀରେ ବଢ଼ୁଛି ଏବଂ ବିଭିନ୍ନ ସମୟରେ ସେମାନଙ୍କର ଟେଷ୍ଟ କରାଗଲେ ମଧ୍ୟ କାହିଁକି ସେମାନଙ୍କ ସାଙ୍ଗରେ ଯେଉଁ ଛାତ୍ରାବାସରେ ରହୁଛନ୍ତି ସେମାନଙ୍କ କଣ୍ଟାକ୍ଟରେ କିଏ ଆସୁଛି, କ'ଣ ଆସୁଛି, କେମିତି ଆସୁଛି, ତାର ଯେଉଁ କଣ୍ଟାକ୍ଟ କୁହାଯାଇପାରେ ଯେ ପ୍ରଶାସନିକ ସ୍ତରରେ ଅବହେଳା ପୁଣି ଥରେ ବିପଦକୁ ଡାକି ଆଣୁଛି, ସ୍ଥିତି ପୁଣି ଥରେ ଗମ୍ଭୀରତା ଆଡ଼କୁ ଗତି କରୁଛି ଏବଂ ଦେଶରେ ଯେଉଁଭଳି ଭାବେ ଗତ 24 ଘଣ୍ଟାରେ 53,125 ପଜିଟିଭ ସାମ୍ନାକୁ ଆସିଛନ୍ତି ଆଉ ମୃତ୍ୟୁ ସଂଖ୍ୟା ସବୁଠୁ ଚିନ୍ତାଜନକ ରହିଛି ଯେ 355। ଆଉ ମହାରାଷ୍ଟ୍ର କଥା ଯଦି କହିବା ଯେ ମହାରାଷ୍ଟ୍ରରେ 27,918 ପଜିଟିଭ ସାମ୍ନାକୁ ଆସିଛନ୍ତି ଆଉ ଅନ୍ୟ ରାଜ୍ୟ ତୁଳନାରେ ଆମେ ଯଦିଓ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିରେ ଅଛନ୍ତି, କିନ୍ତୁ ଯଦି ଆମେ ଅବହେଳା ପ୍ରଦର୍ଶନ କରନ୍ତି, ଯଦି ଏବେଠାରୁ ଆମେ ସତର୍କ ନ ହୁଅନ୍ତି, ଏଇ 200-300 ଆମକୁ 2,000-3,000କୁ ପୁଣି ଥରେ ନେଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସହିତ ଭୁବନେଶ୍ୱର ପ୍ରତିନିଧି ସତ୍ୟପ୍ରଭା ସାମନ୍ତରାୟ ଯୋଡ଼ି ହୋଇଥିଲେ, ଏହା ସହିତ ରାଉରକେଲାରୁ ଅମିରଞ୍ଜନ ପରିଡ଼ା ଏ ବାବଦରେ ଆଲୋଚନା କରୁଥିଲେ। ଏହା ସହିତ ଯଦି କହିବା କି ଅନ୍ୟମାନେ ପ୍ରତିନିଧିମାନେ ଆମ ସହିତ ଯୋଡ଼ିଥିଲେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସମୟ ସରିଛି, ଅର୍ଗସ୍ ବି ବ୍ରେକିଂକୁ ଏଇଠି ସାରୁଛୁ। ନମସ୍କାର।